ନମସ୍କାର ସୁଧୀ ଦର୍ଶକ, ସୁଦେଶନା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ଖବରରେ ଅଛି, ସ୍ୱାଧୀନତା ଦିବସରେ ଦୁର୍ନୀତିମୁକ୍ତ ଦେଶ ଗଠନ ନିମନ୍ତେ ଶପଥ। ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମ ବ୍ରହ୍ମପୁର, ଓଡ଼ିଶା ସାମ୍ବାଦିକ ମହାସଂଘ ଓ ବିକଳ୍ପ ସମାଚାରର ମିଳିତ ଆନୁକୂଲ୍ୟରେ ବ୍ରହ୍ମପୁରର କମାପାଲି ବଡ଼ସାହି ସ୍ଥିତ ବିକଳ୍ପ ଭବନ ପରିସରରେ 80ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉପସ୍ଥିତ ସମସ୍ତ ସାମ୍ବାଦିକ ଓ ସାମ୍ବାଦିକତାକୁ ଭଲ ପାଉଥିବା ବୁଦ୍ଧିଜୀବୀ ଶ୍ରଦ୍ଧାର ସହ ସ୍ୱାଧୀନତା ଦିବସକୁ ଉପଭୋଗ କରିବା ସହ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ଉକ୍ତ ଦିନ ସକାଳ 8ଟାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଗଞ୍ଜାମ ବାର୍ ଆସୋସିଏସନ ସଭାପତି ଆଡଭୋକେଟ ସତ୍ୟନାରାୟଣ ବସନ୍ତିଆ। ଜାତୀୟ ସଙ୍ଗୀତ ଓ ବନ୍ଦେ ମାତରମ୍ ଶବ୍ଦ ସବୁରି ମନରେ ଜାତୀୟତା ଭାବ ଜାଗ୍ରତ କରିଥିଲା। ଅଖଣ୍ଡତା ବଜାୟ ରଖିବା ସହ ଏକ ଦୁର୍ନୀତିମୁକ୍ତ ଦେଶ ତଥା ରାଜ୍ୟ ଗଠନ କରିବା ନିମନ୍ତେ ଉପସ୍ଥିତ ସମସ୍ତ ସାମ୍ବାଦିକ ଶପଥ ନେଇ ସରକାରଙ୍କ ନିକଟରେ ଦାବି ରଖିଥିଲେ। ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରେ ସାମ୍ବାଦିକ ଗୌରାଙ୍ଗ ଚୌଧୁରୀ, ଜୟରାମ ମହାରଣା, ସୁଦୀପ ସାହୁ, ନବକିଶୋର ମହାପାତ୍ର, ସୁରଜିତ ରାଉଳ, ପ୍ରଶାନ୍ତ ମହାପାତ୍ର, ବିଭୂତି ଶତପଥୀ, ଦଣ୍ଡପାଣି ପ୍ରଧାନ, ମନୋଜକାନ୍ତ ପଣ୍ଡା, ସତ୍ୟବାନ ପଣ୍ଡା, ମିହିର ରଥ ଶର୍ମା, ଆଦିତ୍ୟ ରଥ, ଅବନୀୟ ଗୟା, ଜଗନ୍ନାଥ ପାଢ଼ୀ, ମନୋଜ ପାଢ଼ୀ, ସୂର୍ଯ୍ୟନାରାୟଣ ବେହେରା ସମେତ ଆହୁରି ଅନେକ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ସଂଘ କାର୍ଯ୍ୟାଳୟଟି ଦେଶ ପ୍ରେମରେ ଉତ୍ସବ ମୁଖର ହୋଇ ଉଠିଥିଲା। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।